ଏହି ପାଞ୍ଚଟି ସତ୍ୟ ବାକ୍ୟ ଯାହା ପ୍ରମାଣ କରେ ଯେ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ଯୀଶୁଖ୍ରୀଷ୍ଟ କେବଳ ଏକ ଗୁରୁ ନୁହନ୍ତି, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ଏହା ପ୍ରମାଣ କରେ ଏହି ପାଞ୍ଚଟି ସତ୍ୟ ବାକ୍ୟ। ପ୍ରକାଶିତ ବାକ୍ୟ 1:18 ଯୀଶୁ କୁହନ୍ତି, ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ସେ ମୃତ୍ୟୁକୁ ଜୟ କରିଅଛନ୍ତି। ଦ୍ୱିତୀୟରେ ସମସ୍ତ ସୃଷ୍ଟି ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। କଲସିୟ 1:16, ଜହନ 1:3 ଏହା ଦେଖିବାକୁ ମିଳେ। ତୃତୀୟରେ ତାହାଙ୍କଠାରେ କ୍ଷମା ଦେବାର ଅଧିକାର ଅଛି। କେହି ଗୁରୁ ପାପ କ୍ଷମା କରିପାରନ୍ତି ନାହିଁ, କିନ୍ତୁ ଯୀଶୁ କରନ୍ତି, କାରଣ ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ମାର୍କ 2:7-10 ଏହା ଦେଖିବାକୁ ମିଳେ। ଚତୁର୍ଥରେ ସମସ୍ତ ଅଧିକାର ତାହାଙ୍କ ହସ୍ତରେ ଅଛି, କାରଣ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାହାଙ୍କୁ ଦିଆଯାଇଅଛି। ଏହା ମାଥ୍ୟୁ 28:18 ଦେଖିବାକୁ ମିଳେ। ପଞ୍ଚମରେ ପ୍ରତ୍ୟେକ ଆଣ୍ଠୁ ତାହାଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଏହା ଫିଲିପିୟ 2:10 ଏବଂ 11 ଦେଖାଯାଏ। ଏହି ପାଞ୍ଚଟି ବାକ୍ୟ କହୁଅଛି ଯୀଶୁ ସବୁଠୁ ଶକ୍ତିଶାଳୀ, କାରଣ ସେ ମୃତ୍ୟୁ, ପାପ ଓ ନର୍କ ଉପରେ ବିଜୟ ପ୍ରାପ୍ତ କରିଅଛନ୍ତି। ଆମେନ୍।